ନୀତିଦିନିଆ ଯାଆସ ପାଇଁ ନଦୀପାର ହେବାକୁ ପଡ଼ୁଥିଲା। ବଡ଼ ଲୋକ ତ ପହଁରି ଯାଇପାରିବେ, କିନ୍ତୁ କୁନି ପିଲାଙ୍କ କଥା ଆସିଲେ ଚିନ୍ତା ବଢ଼ିଲା। ଏ ଚିତ୍ର କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସଦରରୁ 12 କିଲୋମିଟର ଦୂରରେ ଥିବା ଖମନଗୁଡ଼ା ଗାଁର। ଗାଁର ପ୍ରାୟ 25 ପରିବାର ବସବାସ କରନ୍ତି। ଦୁଇପଟେ 2 ନଦୀ, ମଝିରେ ଗାଁ। ଗାଁର ମୁଖ୍ୟ ସମସ୍ୟା ପାଲଟିଛି ରାସ୍ତା ଓ ପୁଲ। ନଈ ବଢ଼ିଲେ ବଢ଼େ ଗାଁ ଲୋକଙ୍କ ସମସ୍ୟା। ପାଠପଢ଼ା ପାଇଁ ସ୍କୁଲ ନଥିବାରୁ ନଦୀ ସେପାରିକୁ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ିବାକୁ ଯାଆନ୍ତି କୁନି କୁନି ପିଲା। ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ ନେହୁରା ହେଲେ ମଧ୍ୟ କେହି ଗୁହାରି ଶୁଣିବାକୁ ନାହାନ୍ତି। ଫଳରେ ଅସ୍ଥାୟୀ କାଠପୋଲ ତିଆରି କରି ଯାତାୟତ କରୁଛନ୍ତି ଗାଁ ଲୋକେ। ଯେ କୌଣସି ଅସୁବିଧା ବୋଲେ ଆମେ ନର୍କ ଯନ୍ତ୍ରଣା ଭୋଗ କରୁଛୁ ଆଜ୍ଞା। ଅସୁବିଧା ବୋଲେ କିଛି ଆର କ'ଣ କହିବି, ସେଠି ଡେଲିଭରି ହଉ କି ଯେକୌଣସି ହସ୍ପିଟାଲ ହଉ କି ଯେକୌଣସି ଜ୍ୱର ମୁଡ଼ ହଉ କି ବଜାର ବାଟ ଯେକୌଣସି ଜିନିଷ ଯିବାରେ ରାସ୍ତା ଗୋଟେ ମଧ୍ୟ ନାହିଁ। ଗାଁରେ ସ୍କୁଲ ନାହିଁ କି ରାସ୍ତା ନାହିଁ ଆଜ୍ଞା। ରାସ୍ତା ନଥିବାରୁ ଆଜ୍ଞା ପିଲା ଛୁଆମାନଙ୍କୁ ପ୍ରତିଦିନ, ଆମେ ତ ଚାଷୀ ଲୋକ, ପ୍ରତିଦିନ ଛୁଆକେ କେମିତି କରି ନେଇ ପାରୁଛୁ, ସେଥିଲାଗି ସବୁଦିନ ନଦୀକେ ଆସି ବୋଇ ବୋଇ କରି ଲଙ୍ଗଉଛୁ ଆଜ୍ଞା। ସେଦିନ ସବୁଦିନ ଆସିବା ବଦଳରେ ଦିନେ ଦୁଇ ଦିନ ନଦୀ ଟିକେ ଛୋଟ ହେଇଗଲା ଆଜ୍ଞା। କାଟ ବ୍ରିଜ କରବା, ସମସ୍ତେ ମିଶିକିନା କାଟ ବ୍ରିଜ ବନେଇଲୁ। ଆମକୁ ରାସ୍ତାଘାଟ ସବୁ ଅସୁବିଧା ହେଉଛେ, ଆମ ପିଲା ଢୁକିଲେ ପାଠ ପଢ଼ବା ଲାଗି ସବୁ ଅସୁବିଧା ହେଉଛେ। ଆମେ କାଠ ପୁଲିଆ କରି କରି ବୁଲୁଛୁ। ଭୋଟ ମାଗି ଆସୁଛନ୍ ଯେ ଭୋଟ ଦିଅ, ଆମକେ ଏମିତି କରିଦେମୁ ସେମିତି କରିଦେମୁ ବୋଲୁଛନ୍, ଆରୁ ନାଇଁ କରିଦେବାର ନା। ଭୋଟ ଜିତିଲେ ସେମାନେ ଲୁଚି ଦେଉଛନ୍, ଆମକୁ ସରକାର ଟିକେ ବି ନାଇଁ ଚାହିଁବାର, ଆମେ କେନ୍ତା ହିଁ କରିବୁ। ଖମନପଡ଼ାରେ ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ହଇରାଣ ହେଉଥିବା ବେଳେ ରାସ୍ତା ନଥିବାରୁ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି। ଖମନପଡ଼ା ଗାଁ ବିକାଶର ବାଟ ଦେଖୁଥିବା ବେଳେ ନେତାମାନେ ଗାଁକୁ ଆସି ଲୋକଙ୍କୁ ବ୍ରିଜ୍ କଥା କହି ଭଣ୍ଡେଇ ଚାଲିଯାଉଥିବା କହିଛନ୍ତି ଅଞ୍ଚଳବାସୀ। ବର୍ଷା ଯଦି ହେଇଯିବ ତାହେଲେ ଡେଲିଭରି ପେସେଣ୍ଟ ବି ଆମେ ନିଜେ ଘରୁ ଖଟିଆରେ ବୋହିକିନା ଆମେ ମେନ୍ ରାସ୍ତା ପର୍ଯ୍ୟନ୍ତ ବୋହିକିନା ଆଣୁଛୁ। ଆଣିକିନା ଆମ୍ବୁଲାନ୍ସ ତ ଗାଁକୁ ଯାଇପାରୁନାହିଁ, ରାସ୍ତାରେ ଆଣି ବୋହି ଆଣିକିନା ଆମ୍ବୁଲାନ୍ସରେ ପଠାଇଲେ ଯାଇକିନା ଚିକିତ୍ସିତ କରିକିନା ଆସୁଛନ୍ତି। ଆଉ ଆମେ ଏଇଠି ଆଜ୍ଞା ପ୍ରାୟ ପ୍ରତ୍ୟେକ ବର୍ଷ ଏଇଭଳିଆ ବନଉଛୁ, କାହିଁକି ଆମର ଛୁଆ ପିଲାମାନଙ୍କର ଭବିଷ୍ୟତ ବି ଅଛି ସାର୍, କାହିଁକି 2 ଅକ୍ଷର ପାଠ ପଢ଼ିବେ। ଯେଉଁ ଏରିଆ ଏଠୁ ଆମର ଗାଁଠୁ ପ୍ରାୟ 5 କିଲୋମିଟର ହେଇଯିବ ସାର୍। ଆଜ୍ଞା ଖରାବେଳେ ବି ଅସୁବିଧା, ବର୍ଷା ବେଳେ ବି ଅସୁବିଧା। ମାଆ ଗର୍ଭବତୀ ହେଲେ ପ୍ରଶାସନ ହେବାଠୁନମିରେ ଆମ୍ବୁଲାନ୍ସ ଆସିପାରୁନାହିଁ ଘରେ, କି ଖରାବେଳେ ବି ପିଲା ଛୁଆମାନେ ପାଠ ପଢ଼ି ଯାଇପାରୁନାହାନ୍ତି ସ୍କୁଲରେ, କି ବର୍ଷା ସିଜନରେ ବି ପାଠ ପଢ଼ି ଯାଇପାରୁନାହାନ୍ତି। ଶୁଣିଲାନି ପ୍ରଶାସନ, ଗାଁ ଲୋକେ ଗୁହାରି କରି ନୟାନ୍ତ ହେବା ପରେ ନିଜେ ତିଆରି କଲେ ରାସ୍ତା, ଯାହା ସ୍ଥାନୀୟ ଅଞ୍ଚଳରେ ଉଦାହରଣ ପାଲଟିଛି। ଏବେ ପ୍ରଶାସନର ଦାୟିତ୍ୱ ସ୍ଥାୟୀ ପୋଲ ନିର୍ମାଣ। କଳାହାଣ୍ଡି ଲାଞ୍ଜିଗଡ଼ରୁ ଭରତ ବିସିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।